Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନେଇ ଆସିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟ ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଯୋଗ କର। ଯେପରି ଶ୍ରୋତା ସେହିପରି ବକ୍ତା କ'ଣ ହେବ? ଏଠାରେ ଜଣେ ଭାଷଣ ଦେଉଛନ୍ତି, ଭାଷଣର ଅର୍ଥ ବକ୍ତା। ସବିତା, ସବିତା ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟର ଚିତ୍ର କେଉଁଠି ଦେଇଛି? ସୂର୍ଯ୍ୟ। ଦାତା, ଦାତା ଅର୍ଥ ଯିଏ ଦାନ କରେ। ବକ୍ତା, ବକ୍ତା ଅର୍ଥ ବୁଣିବା। ପ୍ରଥମ ପ୍ରଶ୍ନ ସରିଯାଇଛି। ଏବେ ଚାଲନ୍ତୁ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କ'ଣ ଦେଇଛି? ପରିଚୟଂ ଦଦାତୁ, ଅର୍ଥାତ୍ ପରିଚୟ ଦିଅ। ଏଠାରେ ଗୋଟେ ଚିତ୍ର ଦେଇଛି ଯେଉଁଠାରେ ୟାକୁ ହାଇଲାଇଟ୍ କରାଯାଇଛି। ଏ ବ୍ୟକ୍ତି ଜଣକ କ'ଣ କରୁଛନ୍ତି ନା ବିକୁଛନ୍ତି। ବିକିବାର ସଂସ୍କୃତ ଅର୍ଥ କ'ଣ ନା ବିକ୍ରେତା। ଏହି ଚିତ୍ରରେ କ'ଣ ଦେଇଛି ନା ଏହି ବ୍ୟକ୍ତି ଜଣଙ୍କୁ ହାଇଲାଇଟ୍ କରାଯାଇଛି। ଏ ବ୍ୟକ୍ତି ଜଣକ କ'ଣ କରୁଛନ୍ତି ନା କିଣୁଛନ୍ତି। ଯିଏ କିଣେ ତାକୁ କ'ଣ କୁହାଯାଏ? କ୍ରେତା। ପ୍ରଥମ ଏବଂ ଦ୍ୱିତୀୟ ପ୍ରଶ୍ନ ସରିଯାଇଛି। ଚାଲନ୍ତୁ ଏବେ ତୃତୀୟ ପ୍ରଶ୍ନକୁ ଦେଖିବା। ତୃତୀୟ ପ୍ରଶ୍ନ କ'ଣ ଦେଇଛି ଏଠି? ଶୂନ୍ୟ ସ୍ଥାନ ପୂରୟତୁ, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର କ'ଣ ଦେଇଛି? ବ ଡ୍ୟାସ୍। ଆମେ ଏଠି ବ ଡ୍ୟାସ୍ ଜାଗାରେ ଆମେ କ'ଣ ଲେଖିପାରିବା? ବକ୍ତା ଲେଖିପାରିବା। ତ କ'ଣ ହେବ ଏଠି? ବକ୍ତା। ତ ଏବେ ଖ ନମ୍ବର କ'ଣ ଦେଇଛି? ବି ଡ୍ୟାସ୍ ତା। ତ ଏଠି କ'ଣ ହେବ? ବିଜେତା ହେଇପାରିବ, ବିକ୍ରେତା ହେଇପାରିବ। ତ ଆମେ କ'ଣ ଲେଖିବା? ବିଜେତା ଲେଖିବା। ମୁଁ ଏଠି ବିଜେତା ଲେଖିଛି, ଆପଣମାନେ ଚାହିଁଲେ ବିକ୍ରେତା ମଧ୍ୟ ଲେଖିପାରିବେ। ଗ ନମ୍ବର କ'ଣ ଦେଇଛି? ଅଭିନେ ଡ୍ୟାସ୍। ଡ୍ୟାସ୍ ଜାଗାରେ ଆମେ କ'ଣ ଲେଖିବା? ଅଭିନେତା, ଅଭିନେତା ହେଇପାରିବ। ତ ଡ୍ୟାସ୍ରେ ଆମେ ତା ଲେଖିବା। ଘ ନମ୍ବର ଦେଖିବା, ଡ୍ୟାସ୍ ମାତା। ଡ୍ୟାସ୍ ଜାଗାରେ ଆମେ କ'ଣ ଲେଖିପାରିବା? ଯା ଲେଖିପାରିବା। ତ ଆମକୁ କ'ଣ ମିଳିବ? ଜାମାତା। ସେହିପରି ଉଁ ନମ୍ବର ଦେଖିବା। ଉଁ ନମ୍ବରରେ କ'ଣ ଦେଇଛି? ବିକ୍ରେ ଡ୍ୟାସ୍। ବିକ୍ରେ ଡ୍ୟାସ୍ ଜାଗାରେ ଆମେ କ'ଣ ଲେଖିପାରିବା? ତା ଲେଖିପାରିବା। ତ ଆମକୁ କ'ଣ ମିଳିବ? ବିକ୍ରେତା। ସେହିପରି ଚ ନମ୍ବର, ଚ ନମ୍ବରରେ କ'ଣ ଦେଇଛି? ଡ୍ୟାସ୍ ତା। ତ ଡ୍ୟାସ୍ ଜାଗାରେ ଆମେ ଦା ଲେଖିପାରିବା। ତ ଆମକୁ କ'ଣ ମିଳିବ? ଦାତା। ଦାତା ମାନେ ଯିଏ ଦାନ କରେ। 3 ନମ୍ବରଟି ଆମର ହେଇଯାଇଛି। କରେ ହେଲା ବକ୍ତା, ଖରେ ହେଲା ବିଜେତା, ଗରେ ହେଲା ଅଭିନେତା, ଘରେ ହେଲା ଜାମାତା, ଉଁରେ ହେଲା ବିକ୍ରେତା, ଚରେ ହେଲା ଦାତା। 3 ନମ୍ବରଟି ଆମର ଶେଷ ହୋଇଯାଇଛି। ତ ଚାଲନ୍ତୁ ଏବେ ଚତୁର୍ଥ ପ୍ରଶ୍ନ କରିବା। ଶୁଦ୍ଧ ପଦଂ ଲିଖତୁ, ଶୁଦ୍ଧ ପଦ ଲେଖ। ୟଥା ତାସ୍ରୋ, ସେପରି ଶ୍ରୋତା ହେଲା ସେଇଟା। ତଥା କ ନମ୍ବର କ'ଣ ଦେଇଛି? ବିଶତା। ଏହାର ଶୁଦ୍ଧ ରୂପ କ'ଣ ହେବ? ସବିତା ହେବ। ଖ ନମ୍ବର କ'ଣ ଦେଇଛି? କ୍ରେତା ବି। ଏହାର ଶୁଦ୍ଧ ରୂପ କ'ଣ ହେବ? ବିକ୍ରେତା। ଗ ନମ୍ବର କ'ଣ ଦେଇଛି? ଜାତାମା। ଏହାର ଶୁଦ୍ଧ ରୂପ କ'ଣ ହେବ? ଜାମାତା। ଘ ନମ୍ବର କ'ଣ ଦେଇଛି? ତାଜେବି। ଏହାର ଶୁଦ୍ଧ ରୂପ କ'ଣ ହେବ ନା ବିଜେତା। ଉଁ ନମ୍ବର କ'ଣ ଅଛି ନା ଷ୍ଠାଦ୍ର। ଏହାର ଶୁଦ୍ଧ ରୂପ କ'ଣ ହେବ? ଦ୍ରଷ୍ଟା। ଚତୁର୍ଥ ପ୍ରଶ୍ନ ସରିଯାଇଛି ଆମର। ଏବେ ଶେଷ ଏବଂ ପଞ୍ଚମ ପ୍ରଶ୍ନକୁ ଦେଖିବା। କ'ଣ ଦେଇଛି? ସଂସ୍କୃତେନ ଲିଖତୁ, ଅର୍ଥାତ୍ ସଂସ୍କୃତରେ ଲେଖ। କ'ଣ କ'ଣ ଦେଇଛି? ସୂର୍ଯ୍ୟ, ବାପା, ଯିଏ ଦିଏ, ଜ୍ୱାଇଁ, ଭାଇ। ସୂର୍ଯ୍ୟର ସଂସ୍କୃତ ଅର୍ଥ କ'ଣ? ସବିତା। ବାପା, ବାପାର ସଂସ୍କୃତର ଅର୍ଥ କ'ଣ? ବାପା ମାନେ ପିତା। ଯିଏ ଦିଏ, ଯିଏ ଦିଏ ମାନେ ଦାତା। ଜ୍ୱାଇଁ, ଜ୍ୱାଇଁର ସଂସ୍କୃତର ଅର୍ଥ କ'ଣ? ଜାମାତା। ଭାଇ, ଭାଇର ସଂସ୍କୃତର ଅର୍ଥ କ'ଣ? ଭ୍ରାତା। ପଞ୍ଚମ ପ୍ରଶ୍ନ ସହିତ ଆଜିର ଅଭ୍ୟାସ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।